ସାମ୍ବାଦିକ ସମ୍ମିଳନୀ କରିବାର ପ୍ରଥମ ଲକ୍ଷ୍ୟ ନିଆଳି ଅଞ୍ଚଳରେ ଯେଉଁ ବ୍ୟାପକ ଦୁର୍ନୀତି ହୋଇଛି, ନିଆଳି ଅଞ୍ଚଳରେ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବିଧାୟକ ମହୋଦୟ, ନିଆଳି ଅଞ୍ଚଳରେ ସୁଶାସନ ପ୍ରତିଷ୍ଠିତ କରିଥିବା ବିଜୁ ଜନତା ଦଳ, ନିକଟ ଅତୀତରେ ଯେଉଁପରି ଭାବରେ ଦୁର୍ନୀତି ଆଉ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି ତାହାର ଏକ ନମୁନା ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ ଏବଂ ଯେଉଁ ଯେଉଁ ଜାଗାରେ ବିଭିନ୍ନ ପ୍ରକାର ବହୁତ ବଡ଼ ଧରଣର ଦୁର୍ନୀତି ହୋଇଛି ତାକୁ ମଧ୍ୟ ଆଗାମୀ ଦିନରେ ଆପଣମାନଙ୍କର ଲୋକଲୋଚନକୁ ଆଣିବି। ଆପଣମାନଙ୍କ ଜରିଆରେ ନିଆଳିର ପ୍ରତ୍ୟେକ ଜନସାଧାରଣ କିପରି ଭାବରେ ଜାଣିପାରିବେ ସେଥିପାଇଁ ମୁଁ ଆପଣମାନଙ୍କୁ ବିନମ୍ରତାର ସହିତ ନିବେଦନ କରୁଛି। ଆଜି ମୁଁ ଆପଣମାନଙ୍କ ପାଖରେ ଯେଉଁ ତଥ୍ୟ ଉପସ୍ଥାପନ କରିବି ସେଇଟା ହେଉଛି ଡିଷ୍ଟ୍ରିକ୍ଟ ଅଡ଼ିଟ୍ ରିପୋର୍ଟ। ଏ ରିପୋର୍ଟ ସରକାରଙ୍କ ତରଫରୁ ନିଆଳି ବ୍ଲକରେ ଦୁର୍ନୀତି ବିରୁଦ୍ଧରେ ଏକ ଅଡ଼ିଟ୍ ହୋଇଥିଲା। ଅଡ଼ିଟ୍ ରିପୋର୍ଟ ଯାହା ଦର୍ଶେଇଛି ମୁଁ ଆପଣମାନଙ୍କୁ କପି ଦେଇଛି, ତାର ବିଷୟରେ କହିବା ପାଇଁ ଚାହୁଁଛି। ବିଜୁ ଯୁବ ଜନତା ଦଳ କଣ୍ଟାପଡ଼ା ବ୍ଲକ ଏବଂ ନିଆଳି ବ୍ଲକରେ କିପରି ଭାବରେ ଦୁର୍ନୀତି କରିଛନ୍ତି ଏବଂ ବିଜୁ ଯୁବ ବାହିନୀରେ ଥିବା ଉଭୟ ବ୍ଲକର ସଭାପତି ଆପଣମାନଙ୍କ ଜରିଆରେ ଯେଉଁ ମିଛ ବାର୍ତ୍ତା ନିଆଳିବାସୀଙ୍କୁ ଦେଉଛନ୍ତି, କେତେବେଳେ କାହାର ଆତ୍ମସମ୍ମାନକୁ କ୍ଷୁର୍ଣ୍ଣ କରିବା ଭଳି ବାର୍ତ୍ତା, ତ କେତେବେଳେ ଏକ ସ୍ୱଚ୍ଛ ଶାସନ ନିଆଳି ମାଟିରେ ଚାଲିଛି ବୋଲି ଯେଉଁ ବାର୍ତ୍ତା ଦେଉଛନ୍ତି, ସେହି ବାର୍ତ୍ତା କେବଳ ବାହ୍ୟସ୍ଫଟ ତଥ୍ୟଭିତ୍ତିକ ନୁହେଁ। କିନ୍ତୁ ମୁଁ ଯେତେବେଳେ ଆପଣମାନଙ୍କୁ ଡାକିଛି ମୁଁ ଆପଣମାନଙ୍କ ପାଖରେ ତଥ୍ୟଭିତ୍ତିକ ଉପସ୍ଥାପନ କରୁଛି। ଆପଣମାନେ ଜାଣିଥିବେ ବିଜୁ ଯୁବ ବାହିନୀ ନିଆଳି ବ୍ଲକରେ ବର୍ତ୍ତମାନ ଯିଏ ବିଜୁ ଯୁବ ବାହିନୀର ସଭାପତି ଅଛନ୍ତି ବିଷ୍ଣୁଚରଣ ସ୍ୱାଇଁ, ତାଙ୍କ ଆକାଉଣ୍ଟକୁ 401,250 ଟଙ୍କା ସହିତ ଏ ବ୍ଲକରେ 17,43,250 ଟଙ୍କାର ଦୁର୍ନୀତି ହୋଇଛି, ଯାହାର କୌଣସି ଭାଉଚର୍ କୌଣସି ତଥ୍ୟ ବ୍ଲକ ପ୍ରଶାସନ ପାଖରେ ନାହିଁ, ଯାହାକି ଡିଷ୍ଟ୍ରିକ୍ଟ ଅଡ଼ିଟ୍ ରିପୋର୍ଟ କହୁଛି। ଏଇଟା ମୁଁ କହୁନି, ଡିଷ୍ଟ୍ରିକ୍ଟ ଅଡ଼ିଟ୍ ରିପୋର୍ଟ କହୁଛି ନିଆଳି ବ୍ଲକରେ ବିଜୁ ଯୁବ ବାହିନୀ ନାଁରେ 17,43,250 ଟଙ୍କା ଦୁର୍ନୀତି ହୋଇଛି, ଯାହାର ବିଧିବଦ୍ଧ ତଦନ୍ତ ଆଗାମୀ ଦିନରେ କରାଯିବ। ଯେହେତୁ ଶାସକ ଦଳରେ ସେମାନେ ଅଛନ୍ତି ଏ ତଥ୍ୟକୁ ସେମାନେ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ତଥ୍ୟ ଲୁଚିବାର କେବେ ବି ସମ୍ଭାବନା ନୁହେଁ। ଏ ତଥ୍ୟକୁ ଆମେ ନେଇ ନିଶ୍ଚିନ୍ତ ରୂପେ ଆଇନର ଆଶ୍ରୟ ନେବୁ ଆଗାମୀ ଦିନରେ। ଦ୍ୱିତୀୟ କଥା ହେଉଛି କଣ୍ଟାପଡ଼ା ବ୍ଲକ, କଣ୍ଟାପଡ଼ା ବ୍ଲକର ଯେଉଁ ବିଜୁ ଯୁବ ବାହିନୀର ସଭାପତି ଅଛନ୍ତି ବିମାନ ବିହାରୀ ବେହେରା କିଛି ଦିନ ତଳେ ପ୍ରେସ୍ କନଫରେନ୍ସ କରିଥିଲେ, ସେ ବି ଦୁର୍ନୀତିରେ ଲିପ୍ତ। ତାଙ୍କର ପର୍ସନାଲ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଯାଇଛି ଏବଂ କଣ୍ଟାପଡ଼ା ବ୍ଲକରେ ବିଜୁ ଯୁବ ବାହିନୀରେ 6,50,000ରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହୋଇଛି, ଯାହାର କୌଣସି ଭାଉଚର୍ ବିଲ୍ କୌଣସି ତଥ୍ୟ କେଉଁ ଜାଗାରେ ସେମାନେ ଖର୍ଚ୍ଚ କରୁଛନ୍ତି ତାର କୌଣସି ତଥ୍ୟ ନାହିଁ, ଯାହାକୁ ଡିଷ୍ଟ୍ରିକ୍ଟ ଅଡ଼ିଟ୍ ରିପୋର୍ଟ ଧରିଛି। ତେଣୁ ଆପଣମାନେ ଏଠାରୁ ଉପଲବ୍ଧ କରୁଥିବେ କି ବିଜୁ ଜନତା ଦଳର ଯେଉଁ ଯୁବକ ବନ୍ଧୁମାନେ ଆଜି ନବୀନ ପଟ୍ଟନାୟକ ସରକାର ସେମାନଙ୍କୁ ଏକ ନୂତନ ଆଲୋକର ସ୍ୱପ୍ନ ଦେଖେଇଛନ୍ତି ଏବଂ ଆମର ଟିକସ ପଇସାକୁ କିପରି ଭାବରେ ଯୁବକମାନଙ୍କ ନାଁରେ ଏଠି ନିଜ ବ୍ୟକ୍ତିବିଶେଷ ଏଠି ଲୁଟ୍ କରୁଛନ୍ତି ତାହାର ତଥ୍ୟ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି। ଯଦି
ଏ ତଥ୍ୟରେ କୌଣସି ଭୁଲ ଥାଏ, ଯଦି ମୁଁ ଆପଣଙ୍କୁ ମିଛ ତଥ୍ୟ ଉପସ୍ଥାପନ କରିଥାଏ, ବିଜୁ ଯୁବବାହିନୀର ଯଦି ସତ୍ସାହସ ଥାଏ, ପୁଣି ଥରେ ଆପଣମାନଙ୍କ ଜରିଆରେ ନିଆଳିବାସୀଙ୍କ ପାଖରେ ଉପସ୍ଥାପନ କରିବ ବୋଲି ମୁଁ ଆଶା ଆଉ ବିଶ୍ୱାସ ରଖୁଛି। କେବଳ ବିଜୁ ଯୁବବାହିନୀ ନାଁରେ ଲକ୍ଷ ଲକ୍ଷ ଟଙ୍କା